ତ ଭଲ ପାଇବା ଯଦି ସେଇ ଭଲ ପାଇବା ଆଉ ଅନନ୍ତ ଆଶ୍ରୟରେ ସନ୍ତୁଷ୍ଟ ହୁଅ ତାହେଲେ ଆଗେଇ ଆସ ମୋତେ ସହାୟ ହୁଅ। ଆମ୍ଭେମାନେ ଆପଣଙ୍କର ଦାସାନୁଦାସ ଆଶୀର୍ବାଦ କରୁଅଛି ତୁମ୍ଭମାନଙ୍କର ନାମ ଏ ଜଗତ ଇତିହାସରେ ଅମର ହୋଇ ରହୁ। ଜୟ ସୀତାପତି ରାମଚନ୍ଦ୍ରଙ୍କର ଅଙ୍ଗଦ ଏ କଣ ଅଙ୍ଗଦ ଅଙ୍ଗଦ ତୁମକୁ ଗୋଟିଏ କଥା ପଚାରିବି ଯଥାର୍ଥ ଉତ୍ତର ଦେବ ତ? ତୁମେ କିପରି ଜାଣିଲ ଯେ ମୁଁ ମିଥ୍ୟା କଥାରେ ଅଭ୍ୟସ୍ତ? ସହଜ କଥାରେ ଉତ୍ତର ଦିଅ ଅଙ୍ଗଦ। ଅଙ୍ଗଦ ଏସବୁ କଣ ତୁମର ଅଭିନୟ? କିଛି ନାହିଁ ଭାଇ। ଆଶଙ୍କା ହୁଏ ଅଙ୍ଗଦ ପଛରେ ହୁଏତ ଜଣଙ୍କର ବିଶ୍ୱାସଘାତକତାରେ ଏତେ ବଡ଼ ଗୋଟାଏ ଆୟୋଜନ ବ୍ୟର୍ଥ ହେବ। ଅଙ୍ଗଦ ତୁମର ଉଦ୍ଦେଶ୍ୟ ପ୍ରତିହିଂସା ନୁହେଁ ତ? ଜାଣ ଅଙ୍ଗଦ ତୁମେ କେଉଁ ଅବସ୍ଥାରେ ଠିଆ ହୋଇଛ ଶପଥ କରିପାରିବ? ଶିହରି ଉଠିଲ ଯେ ଅଙ୍ଗଦ ବଡ଼ ଭୁଲ କରିଛ। ଏତେ ବଡ଼ ଗୋଟାଏ ବିଶ୍ୱାସ ଭଙ୍ଗ କରିବାକୁ ଉଦ୍ୟତ ହୋଇଛ। ନ ତ କାନୁ ଜାଣି